ଗ୍ଲୋବାଲ ୱାର୍ମିଂର ମୂଳ କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ। ଆରେ ଏଥିରୁ ଆରମ୍ଭ ହେଉଛି ଆସ୍ତେ ଆସ୍ତେ ୱାର୍ମିଂଟା କେଉଁଠୁ ଆରମ୍ଭ? ଆମର ଯେଉଁ ଭିତରକନିକା ସାତଭାଇର ଯେଉଁ ଗାଁ ଧୀରେ ଧୀରେ ସମୁଦ୍ର ଗର୍ଭକୁ ମିଶିଲେଣି, ଏଇଟା କ'ଣ ତାର କାରଣ? 3.7 ମିଲିମିଟର ବର୍ଷକୁ ବଢ଼ି ଚାଲିଛି ବର୍ତ୍ତମାନ। ଗଛଲତା ବା ଜୀବଜନ୍ତୁ ଏମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି କି? ତାପମାତ୍ରା ସହିବା ଭଳିଆ କ୍ଷମତା, ତାହେଲେ ଆମେ ଦୁଇଟା ଗ୍ରୁପ୍ର ଆନିମଲ୍ କହୁ। ଟେମ୍ପରେଚର୍ ବଢ଼ିଲେ ତାଙ୍କର ମାଇ ଅଣ୍ଡରା ଚେଞ୍ଜ ହେଇଯିବ। ଗୋଟେ ପ୍ରକାରର ଅଛନ୍ତି ଜୀବ ଯାହାର ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ରହିବା ଦରକାର। ଏମିତି ବର୍ଷା ଆସିଲେ ଯେ ଅନେକ ଗୁଡ଼ିଏ ଅଣ୍ଡା ନଷ୍ଟ, ଲକ୍ଷ ଲକ୍ଷ ଅଣ୍ଡା ନଷ୍ଟ ହେଇଗଲା। ଯଦି ନ୍ୟାଚୁରାଲ ବାଲାନ୍ସକୁ ଡେଷ୍ଟ୍ରୟ କରୁଛେ, ତାହେଲେ ଆମକୁ ଭୋଗିବାକୁ ହିଁ ପଡ଼ିବ। କେମିତି କ'ଣ ହେଇକି ସେକ୍ସ ଚେଞ୍ଜ ହେଇକି ଯଦି ମହୁମାଛି ବା ଏମାନଙ୍କର ଉପରେ ପ୍ରଭାବ ପଡ଼ିବ? ତାଙ୍କର ମେଲ୍ ସେକ୍ସ କ୍ରୋମୋଜୋମ୍ ଥାଉ ଥାଉ ବି ଟେମ୍ପରେଚର୍ ତାକୁ ବଦଳେଇ ଦେଉଛି ସେକ୍ସଟାକୁ।